ବିଲରେ ଶୋଇ ରହିଛି ପାଚିଲା ଧାନ, କିଛି କଟା ହୋଇଛି ଆଉ କିଛି କଟା ହୋଇନି। ଧାନ କେଣ୍ଡା ଉପରେ ପାଣି, ଅନେକ କେଣ୍ଡାରେ ଗଜା ବାହାରି ଗଲା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହଜବଲପୁର ଗାଁର। ଗାଁରେ ଚଳିତ ବର୍ଷ ଲିଫ୍ଟ ମାଧ୍ୟମରେ ପାଖାପାଖି 100 ହେକ୍ଟର ଜମିରେ ରବି ଚାଷ ହୋଇଛି। ସେଥିମଧ୍ୟରୁ କେବଳ 30% ଧାନ କଟା ସରିଥିବା ବେଳେ ବାକି ଧାନ ବିଲରେ ରହିଛି। ହେଲେ ଅଦିନିଆ ବର୍ଷା ଯୋଗୁଁ ଚାଷୀର ପାଚିଲା ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଅମଳ ହୋଇଥିବା ଚାଷ ମଧ୍ୟ କୁଆପଥର ଓ ବର୍ଷା ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦିନିଆ ବର୍ଷା ଲାଗି ବର୍ତ୍ତମାନ ବି ବର୍ଷା ଚାଲିଛେ, ଆଉ କ୍ଷେତମାନଙ୍କେ ଆମର ଆଣ୍ଠୁଏ ଲେଖେନ୍ ପାଣି ରହିଯାଇଛେ, ଆଉ ସେଥିର୍ଲାଗି ଆମେ ଧାନ ସବୁ ପୋଡ଼ିକିରି ଖରାପ ହେଇଗଲାନ, ଆଉ ହାରଭେଷ୍ଟର ଆଣିକିରି ବି ଆମେ ଧାନ କାଟି ନାଇଁ ପାରୁନୁ। ବର୍ଷା ଲାଗି ଆଜ୍ଞା 3-4 ଦିନ ଯେନ୍ ଲଗାତାର ବର୍ଷା ହେଉଛେ ଆଜ୍ଞା, ଧାନମାନେ କ୍ଷେତ ପୋଡ଼ିକିରି ଆଜ୍ଞା ପୁରା ଗଜା ହେଇଗଲାନ, ଆଉ ଏ ଧାନମାନେ ଆଜ୍ଞା ପୁରା ଗଜା ହେଇକିରି ନଷ୍ଟ ହେଇଗଲାନ। ଆଉ ଏଇଟା କାଟିକିରି ଆଣବାର୍ ଲାଗି ସମ୍ଭବ ବି ନାଇଁ ହେଇପାର୍ବା ଆଜ୍ଞା, କୌଣସି ଜାଗାକେ ଗାଡ଼ି ବି ନାଇଁ ଢୁକବାର। ଆଉ ସମସ୍ତ ଆରେମାନଙ୍କୁ କହିଦେଇଛି ଯେ ତା'ର ପ୍ରପର୍ ଆସେସମେଣ୍ଟ କରିବେ, ଆଉ ଆମକୁ ରିପୋର୍ଟ ଦେଲେ ସେହି ହିସାବରେ କ୍ଷୟକ୍ଷତି ଆକଳନ କରି ଆମର ହାର ଥ୍ରୋଟିକୁ ଆମେ ଜଣାଇବୁ, ଏବଂ ସେହି ହିସାବରେ ତାଙ୍କର ଇନପୁଟ ସବସିଡ଼ିଟା ପାଇପାରିବେ ଚାଷୀମାନେ। ଏବେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ମଣ୍ଡିରେ ବର୍ଷାରେ ଭିଜୁଛି ଧାନ ବସ୍ତା, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର। ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ଗଦା ହୋଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଫଳରେ ବର୍ଷା ହେବା ଯୋଗୁଁ ମଣ୍ଡଳ, ମିନଗୁରୁ, କୋଟାଗା ଏବଂ ତୁଲିକିବନ୍ଧ ମଣ୍ଡିରେ ଧାନ ସବୁ ଓଦା ହୋଇ ଗଜା ହେବାକୁ ବାହାରିଲାଣି। ସଡନ୍ ମୌସୁମ ପଳେଇ ଆସିଲା, ପଳେଇ ଆସିବା ଧାନ ସବୁ ଭିଜି କରି ଯିବାର ଉପରେ ହେଇଗଲା, କେତେ ଭିଜି ବି ଗଲା ଚାଷୀଟା। ଏବେ ଚାଷୀ ହନ୍ସନ୍ ଯିବାର ଉପରେ ରହିଗଲେ ନା, ଏବେ ମଣ୍ଡି ଯଦି ଧୀମେ ଯଦି ଚାଲବା ବେଲେ ଚାଷୀ ବହୁତ ହଇରାଣ ହେଇଯିବେ। ଚାଷୀ କାଟା କାଟିଛେ କାଟନି କାଟିଛେ ଏମିତି ହେଇକରି ଅବ୍ୟବସ୍ଥା ହେଇକରି ରହିଯାଉଛେ। ଟୋକନ୍ ମାନେ ଯଦି ତାର ଅବଧି ଯଦି ଆର୍ ବଢ଼େଇ ଦିଆଯିବା ବୋଲେ ଚାଷୀ ହଇରାଣ ହେଇଯିବେ। ବର୍ଷା ଆରମ୍ଭ ହୋଇଗଲାଣି, ହେଲେ ଏଯାଏ ଉଠିଲାନି ଧାନ। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ସାରଗଡ଼ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। 85 ଜଣ ଚାଷୀ ଅନ୍ଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା ବେଳେ 65 ଜଣଙ୍କ ଟୋକନ୍ ଜେନେରେଟ୍ ହୋଇଛି। ସରକାର ଦେଇଥିବା ଧାନ ଉଠିବାର ଟାର୍ଗେଟ୍ ସମୟ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ ଧାନ ମଣ୍ଡିରୁ ଉଠିନାହିଁ। ସେପଟେ ଧାନ ବିକ୍ରି ହୋଇନଥିବାରୁ ପାଟଣାଗଡ଼ ମଣ୍ଡିରୁ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ପ୍ରତିନିଧିଙ୍କ ସହ ବହୁ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ଫେରାଦ ହୋଇଛନ୍ତି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଜଣାଇଛି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ। ଆମେ ସରକାରର ନିର୍ଦ୍ଧାରିତ ସମୟ ଭିତରେ ରେଜିଷ୍ଟ୍ରେସନ କରିଥିଲୁ ଏବଂ ସରକାରର ଯାହା ଯାହା କ୍ରାଇଟେରିଆ ଥିଲା ସବୁ ଫିଲଅପ୍ କରିଛୁ। ବର୍ତ୍ତମାନ ଚାଷ ଅମଳ ହୋଇସାରିଲାନ, ଏପର୍ଯ୍ୟନ୍ତ ଆମ ନିକେ ଟୋକନ୍ ଯାଇନାହିଁ। ମୋର ଗାଁର ମୋର ଏବଂ ଅନ୍ୟାନ୍ୟ ଚାଷୀମାନଙ୍କର ଟୋକନ୍ କେତେ ଜଣଙ୍କର ଆସିଛେ କେତେ ଜଣଙ୍କର ନାହିଁ। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର 98 ପ୍ୟାକ୍ସ ଚାଲିଛେ, ମାନେ 100 ପ୍ୟାକ୍ସ ସାରାହୁରି। ଗୋଟେ ପ୍ୟାକ୍ସରେ ଯଦି 100 କୁଇଣ୍ଟାଲ ଧାନ ଦେଉଛନ୍ ଟାର୍ଗେଟ୍, ଗୋଟେ ଚାଷୀରେ 120 କୁଇଣ୍ଟାଲ ଯଦି ଚାଷ ଅଛେ ତାର ଟୋକନ୍, 100 କୁଇଣ୍ଟାଲ ବିକିବା ବେଲେ 20 କୁଇଣ୍ଟାଲ ଆର ଆଗାମୀ ଦିନେ ନାଇଁ ବିକିପାରେ, ଏଇଟା ହେଲା ସମସ୍ୟା ଆଜ୍ଞା। 2-3 ନମ୍ବର ଜିନିଷ ସାର୍, ଯେତେବେଳେ ଚାଷୀ ଧାନ ଆମଦାନୀ କରୁଛେ, ଖରିଫରେ ଯେତେ ବି ଧାନ ଥିଲା ଗୋଟେ ସରକାର ଅକାଳନ କଲା ଯେ ଭାଇ ତୁମେ ଇରିଗେଟେଡ଼ରେ 18 କୁଇଣ୍ଟାଲ, ନନ୍ ଇରିଗେଟେଡ଼ରେ 13 କୁଇଣ୍ଟାଲ ଧାନ ବିକ, ଅବଶିଷ୍ଟ ଚାଉଲ ତୁମେ ନିଜେ ଖାଇବ। ଆମେ ତ ପଠେଇଛୁ, ସେଇଟା ସଲ୍ଭ କରିକି ମାନେ ଗଭର୍ଣ୍ଣମେଣ୍ଟ ସେଇଟା ଦେଲେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ସମସ୍ୟା ପରେ ସମସ୍ୟା, ମଣ୍ଡିରୁ ଧାନ ଉଠୁନଥିବା ବେଳେ ବର୍ଷା ଚାଷୀଙ୍କ ପାଇଁ ବଡ଼ ଚିନ୍ତା ପାଲଟିଛି। ଏଭଳି ସ୍ଥିତିରେ ଯଦି ରାଜ୍ୟ ସରକାର ଧାନ ବିକ୍ରି ହେବା ନେଇ ତୁରନ୍ତ କିଛି ପଦକ୍ଷେପ ନ ନେଲେ ପରିଶ୍ରମ ପାଣିରେ ମିଳାଇଯିବା ନେଇ ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁ ଓ ରାଜ ବାଲୁଙ୍କେଶ୍ୱର ନନ୍ଦ ଓ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।